ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ରଥ, ଇତିହାସ ଅଧ୍ୟାପକ। ଚାର୍ମ ଇନ୍ ହିଷ୍ଟ୍ରି ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ। ସବୁବେଳେ ଚାର୍ମ ଇନ୍ ହିଷ୍ଟ୍ରି ଆପଣମାନଙ୍କୁ ଦେଇଛି ନୂତନ ନୂତନ ଅଭିନବ ଶୈଳୀରେ ଭିଡ଼ିଓମାନ। ଆଜି ରଥଯାତ୍ରା ପାଇଁ ଏକ ସ୍ୱତନ୍ତ୍ର ପ୍ରକାର ଭିଡ଼ିଓମାନ ଆପଣଙ୍କୁ ପ୍ରସ୍ତୁତ କରିକି ରଖିଛି ଏବଂ ଆପଣଙ୍କୁ ପ୍ରଦାନ କରିବି। ଚାଲନ୍ତୁ ଦେଖିବା ସେଇଭଳି ଏକ ବାଗ୍ନୀ, ସେଇଭଳି ଏକ ଜ୍ଞାନୀ ବିଦ୍ୱାନ ବ୍ୟକ୍ତିଙ୍କ ସମ୍ପର୍କରେ। ଏବେ ଆମେ ପହଞ୍ଚି ସାରିଛେ ସେହି ଜ୍ଞାନୀ ବିଦ୍ୱାନ ଏବଂ ଗୁରୁଜନଙ୍କ ଘରେ, କିନ୍ତୁ ତାଙ୍କର ପରିଚୟ ଦେବା ତାଙ୍କ ପାଖରେ ପହଞ୍ଚି ସାରିଲା ପରେ। ଏବେ ଆମେ ପହଞ୍ଚି ସାରିଛେ ସେହି ଜ୍ଞାନୀ ବିଦ୍ୱାନ ବିଜ୍ଞ ବାଗ୍ନୀ ଜଣେ ଇଣ୍ଟେଲେକ୍ଚୁଆଲ ପର୍ସନଙ୍କ ପାଖରେ। ସେ ହେଉଛନ୍ତି କୃଷ୍ଣଚନ୍ଦ୍ର କାମଳ, ପୂର୍ବତନ ଅଡ଼ିଟ୍ ସୁପରିଟେଣ୍ଡେଣ୍ଟ ଥିଲେ ଏବଂ ଏବେ ଓଡ଼ିଶା, ଭାରତ, ବିଶ୍ୱ ଦରବାରରେ ପୁରୀ ଜଗନ୍ନାଥ ସଂସ୍କୃତିର ଏବଂ ଚାରଣ ଗୋଷ୍ଠୀର ଜଣେ ଆଗଧାଡ଼ିର ପ୍ରଚାରକ ଏବଂ ଯେଉଁ 13 ଜଣ ଇଣ୍ଟରନ୍ୟାସନାଲ୍ ଯେଉଁ ଆମେ ଚାରଣ ଗୋଷ୍ଠୀ କହୁଛେ ବିଶ୍ୱ ଦରବାରରେ ପରିଚିତ କରିଛନ୍ତି, ଯେଉଁ 13 ଜଣ କାର୍ଯ୍ୟକର୍ତ୍ତା ବା କେନ୍ଦ୍ରୀୟ କର୍ମକର୍ତ୍ତା ଅଛନ୍ତି ତାଙ୍କର, ତାଙ୍କ ଭିତରୁ ସେ ହେଉଛନ୍ତି ଜଣେ। ଆଜି ଓଡ଼ିଶାର ପ୍ରଥା ପରମ୍ପରା, ଓଡ଼ିଶାର ସଂସ୍କୃତି କହିଲେ ଆମେ ଜଗନ୍ନାଥ ସଂସ୍କୃତିକୁ ହିଁ ବୁଝାଇଥାଏ। ଯଦି ଆମେ ପୂର୍ବକୁ ଫେରିଯିବା, ଇତିହାସକୁ ଫେରିଯିବା, ଗଙ୍ଗବଂଶର ପ୍ରତିଷ୍ଠାତା ଚୋଡ଼ଗଙ୍ଗ ଦେବ, ଯିଏ ପୁରୀ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଅନଙ୍ଗ ଭୀମଙ୍କ ଦେବଙ୍କ ସମୟରେ ଏହା ଶେଷ ହୋଇଥିଲା। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମର ଆରମ୍ଭ ହୋଇଥାଏ ରଥଯାତ୍ରା। ସେହି ରଥଯାତ୍ରା ସ୍ପେଶାଲ ଏପିସୋଡ଼କୁ ଆଜି ଚାର୍ମ ଇନ୍ ହିଷ୍ଟ୍ରି ଆପଣମାନଙ୍କ ସମ୍ମୁଖରେ ରଖିବ ଏବଂ ଆମ ଭାରତରେ ଯେଉଁ ଚାରିଧାମ ଅଛି ତା ଭିତରୁ ପୁରୀ ବା ଶ୍ରୀକ୍ଷେତ୍ର ଧାମ ହେଉଛି ଅନ୍ୟତମ। ଯଦି ଆମେ ଦେଖିବା ଆଜି ରଥଯାତ୍ରା ଖାଲି ଯେ ଓଡ଼ିଶା ମଧ୍ୟରେ ବା ଭାରତ ମଧ୍ୟରେ ସୀମିତ ଅଛି ତାହା ନୁହେଁ। ଆଜି ବିଶ୍ୱ ଦରବାରରେ, ଆଜି ବିଶ୍ୱର କୋଣ ଅନୁକୋଣରେ ଯଦି ଆମେ ଦେଖିବା ଲଣ୍ଡନ, ଯଦି ଆମେ ଦେଖିବା Washington, New York, Berlin, Tokyo, Beijing, Brisbane, Durban, ଏଇଭଳି ପ୍ରମୁଖ ସହରମାନଙ୍କରେ ରଥଯାତ୍ରା ଆରମ୍ଭ ହେଉଛି। ଏହି ରଥଯାତ୍ରାକୁ ଆମେ ନେଇ ଏକ ସ୍ୱତନ୍ତ୍ର ସାକ୍ଷାତକାର ସହିତ ଆରମ୍ଭ କରିବା କୃଷ୍ଣଚନ୍ଦ୍ର କାମଳଙ୍କ ସହିତ। ସାର୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଏହି ରଥଯାତ୍ରା ଆଜି ବିଶ୍ୱବିଦିତ। ଆମେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ କି ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ଏଇ ଯେଉଁ ତିନି ରଥ ସମ୍ପର୍କରେ ଆପଣ ଟିକେ ଆଲୋଚନା, ମାନେ ଟିକେ ଆପଣଙ୍କର ବିବରଣୀ ପ୍ରଦାନ କରିବେ। ଏହି ରଥଯାତ୍ରା କେବେଠାରୁ ଆରମ୍ଭ ହୋଇଛି ଏବଂ ଏହି ରଥଯାତ୍ରା ସମ୍ପର୍କରେ ଟିକେ ସମ୍ୟକ ସୂଚନା ଦେବେ। ଜୟ ଜଗନ୍ନାଥ। ରଥଯାତ୍ରା ପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ଆରମ୍ଭ ହୋଇଥାଏ। ଏହି ରଥଯାତ୍ରା ହେଉଛି କାହିଁକି? ପ୍ରଭୁ ଜଗନ୍ନାଥ ଜଗତର ନାଥ, ଶ୍ରୀମନ୍ଦିର ମଧ୍ୟରେ ରତ୍ନବେଦୀରେ ସେ ଯେତେବେଳେ ଥାଆନ୍ତି, ହିନ୍ଦୁ ସନାତନ ଧର୍ମ ଅତିରେକ ଅନ୍ୟ ଧର୍ମର ଲୋକମାନଙ୍କୁ ସେହି ଗର୍ଭଗୃହକୁ ପ୍ରବେଶ କରିବାର ବିଧି ନାହିଁ। କିନ୍ତୁ ଏମାନେ ତ ପ୍ରଭୁଙ୍କର ଦର୍ଶନାର୍ଥୀ, ଦର୍ଶନ ଅଭିଳାଷୀ, ଧାଇଁ ଆସନ୍ତି ପୁରୀକୁ ଯେ ପ୍ରଭୁଙ୍କୁ କିପରି ଦେଖିବୁ। ମୁଁ ନିଜର ଅନୁଭୂତିରୁ କହୁଛି, ଯେତେବେଳେ ପୁରୀରେ ପ୍ରଭୁଙ୍କର ଟେମ୍ପଲ ଅଫିସ୍ ଅଡ଼ିଟ୍ କରୁଥିଲି, ସେତେବେଳେ ସେଇ ସିଂହଦ୍ୱାର ସମ୍ମୁଖର ଯେଉଁ ସୂଚନା କେନ୍ଦ୍ରରେ ମୁଁ ବସିଥାଏ, ସେଇଠି ବିଦେଶୀ ଯାତ୍ରୀମାନେ ଅରୁଣ ଖୁମ୍ବ ନିକଟରେ ଦୁଇ ହାତ ଟେକି ଏଭଳି ନର୍ତ୍ତନ କରନ୍ତି, ଏଭଳି ନାଚନ୍ତି ଏବଂ ଖୁବ୍ ଉଚ୍ଚକୁ ଡେଇଁ ଚାହୁଁଥାନ୍ତି ହୁଏତ ପ୍ରଭୁ ମୋର ଦିଶିଯିବେ, ପ୍ରଭୁଙ୍କୁ ଟିକେ ଦେଖିଦେବି। କିନ୍ତୁ ତାହା ତାଙ୍କ ଭାଗ୍ୟରେ ଜୁଟେ ନାହିଁ। ତେଣୁ ସେଇ ପତିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଏହି ବିଶେଷ ଯାତ୍ରାର ଆୟୋଜନ କରାଇଛନ୍ତି, ଯାହାକୁ ଆମେ ଘୋଷ ଯାତ୍ରା, ଦଶ ଅବତାର ଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ବୋଲି କହୁଛେ। ଏହି ଯାତ୍ରା କେଉଁ ଆଦିମ କାଳରୁ ଚାଲିଅଛି ତାହାର ପ୍ରକୃତ ସମୟ କେହି କହିପାରିବେ ନାହିଁ। ତେବେ 1570 ମସିହାରୁ ମୁକୁନ୍ଦ ଦେବଙ୍କ ସମୟରୁ ଏହି ପ୍ରଭୁଙ୍କର ଯେଉଁ ବନଯାଗ ଯାତ୍ରା, ନବକଳେବର ଯାତ୍ରା ଏବଂ ଘୋଷ ଯାତ୍ରା ବିଧି ମୁତାବକ ଚାଲି ଆସୁଅଛି। ଏହି ଯାତ୍ରାରେ ପ୍ରଭୁ ଶ୍ରୀମନ୍ଦିର ଛାଡ଼ି ନବଦିନ ଧରି ଯାତ୍ରାରେ ବାହାରିଥାନ୍ତି। ଏଥିପାଇଁ ପୂର୍ବରୁ 6ଟି ରଥ ତିଆରି ହେଉଥିଲା, କାରଣ ଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀମନ୍ଦିର ମଧ୍ୟରେ ଗୋଟିଏ ନଦୀଟିଏ ବହି ଯାଉଥିଲା। ସେଇଥିପାଇଁ ପ୍ରଥମ 3 ଗୋଟି ରଥରେ ପ୍ରଭୁ ଯାଉଥିଲେ, 3 ଠାକୁର ଯାଉଥିଲେ ଏବଂ ଯାଇ ନଦୀ ପାଖରେ ସେ 3 ରଥ ରହୁଥିଲା। ପୁଣି ନୌକାରେ ସେଇ ଦିଅଁମାନେ ସେପଟକୁ ଯାଇ ଆଉ 3 ରଥରେ ବିଜେ ହେଉଥିଲେ। କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ଆଉ ନାହିଁ। ଖୁବ୍ ସୁନ୍ଦର ଏ ବଡ଼ଦାଣ୍ଡ, ବଡ଼ଦାଣ୍ଡକୁ ଦେଖିଲେ ଆନନ୍ଦରେ ପୁରି ଉଠିବ ପେଟ। ଏମିତିକା ଦାଣ୍ଡ କେଉଁଠି ନାହିଁ, ଏମିତି ଦେଉଳ କେଉଁଠି ନାହିଁ, ଏମିତି ଦିଅଁ କେଉଁଠି ନାହାନ୍ତି, ଯେଉଁ ଦିଅଁ ପ୍ରଭୁ ଶ୍ରୀମନ୍ଦିରରେ ମାନୁଷ ଲୀଳା କରୁଛନ୍ତି। ଆମେ ଜାଣିଛେ ଏ ସୃଷ୍ଟିର ମୂଳରେ, ସୃଷ୍ଟି ସ୍ଥିତି ମୂଳରେ ବୃକ୍ଷ ହିଁ ଜୀବନ। ସେଇଥିପାଇଁ ପ୍ରଭୁ ଦାରୁ ବିଗ୍ରହରେ ନିର୍ମିତ ହୋଇଛନ୍ତି। ସେ ଦାରୁକୁ ଆବୋରି ନେଇଛନ୍ତି ନିଜର ସ୍ୱରୂପ ପ୍ରକାଶ ପାଇଁ। ପୁଣି ଏଇ ଯେଉଁ ରଥ 3ଟି ଗଢ଼ା ହେଉଛି ତାହା ମଧ୍ୟ ସେଇ ଦାରୁରେ। ସେଇ ରଥ 3ଟିର ନାମ ହେଲା ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ। ଏହି ରଥ 3ଟିରେ ପ୍ରଭୁ ଜଗନ୍ନାଥ ନନ୍ଦିଘୋଷରେ, ବଡ଼ ଭାଇ ଯାଆନ୍ତି ଆମର ବଳଭଦ୍ର ତାଳଧ୍ୱଜରେ, ମା ସୁଭଦ୍ରା ମଝିରେ ଯାଆନ୍ତି ଦର୍ପଦଳନ ରଥରେ। କାହିଁକି ନା ଏହା ଆମର ସାମାଜିକ ଚଳଣି। ଯେତେବେଳେ ଆମେ ବାହାରକୁ ଯାଉ ଆମର ମାଆମାନଙ୍କୁ ସୁରକ୍ଷା ଦେବାରେ ଏହା ଏକ ବିଧି। ଆଗରେ ବଡ଼ ଭାଇ, ପଛରେ ସାନ ଭାଇ, ମଝିରେ ଯାଆନ୍ତି ଭଉଣୀ। ଏଇ ଯାତ୍ରା ଯେ ଆମ ପାଇଁ ଏକ ବିଶେଷ ସୂଚନା, ବିଶେଷ ଆଦର୍ଶ ଆମ ସଂସ୍କୃତି ପାଇଁ, ଜଗତରେ ଏକ ସୁସ୍ଥ ପରମ୍ପରା ପାଇଁ, ଯେଉଁଠି ପ୍ରଭୁ ଜଗତ ଜନଙ୍କୁ ନିଜର ବଡ଼ିମା ପଣିମାରେ ନ ରହି ସେହି ପତିତମାନଙ୍କୁ ଉଦ୍ଧାର ପାଇଁ ବାହାରି ଆସିଥାନ୍ତି। ନୀଳକନ୍ଦରରୁ ରତ୍ନ ସିଂହାସନର ରତ୍ନବେଦୀରୁ ଓହ୍ଲାଇ ଆସନ୍ତି ସେମାନଙ୍କୁ ଦର୍ଶନ ଦେବା ପାଇଁ, ଏବଂ ସେଇ ଦର୍ଶନରେ ସମସ୍ତ ଭକ୍ତ ପ୍ରଭୁଙ୍କୁ ଏଭଳି ଭାବରେ ଆଦରି ନିଅନ୍ତି। ପ୍ରଭୁଙ୍କୁ ସେଇ ବିଧି ବର୍ତ୍ତମାନ ଯଦିଓ ନାହିଁ, କିନ୍ତୁ ରଥ ଉପରେ ପ୍ରଭୁଙ୍କୁ ଆକୁଣ୍ଠ ଭାବରେ କୋଳାଗ୍ରତ କରନ୍ତି। ଭକ୍ତମାନେ ପ୍ରଭୁଙ୍କୁ କୋଳାଗ୍ରତ କରନ୍ତି। ଏହା ତାଙ୍କର ମୈତ୍ରୀ ଭାବ। ଏବଂ ସାରା ବିଶ୍ୱରୁ ଯେତେବେଳେ ଅନ୍ୟ ସମସ୍ତ ସମ୍ପ୍ରଦାୟର ଭକ୍ତ ଯାତ୍ରୀମାନେ ଏହାକୁ ଦେଖିବାକୁ ଆସନ୍ତି, ଏହା ଏକ ସାମଗ୍ରିକ ଭାବ ଯେ ଏହି ସଂସ୍କୃତିର ପ୍ରଚାର ପାଇଁ ଏହା ଏକ ସାମଗ୍ରିକ ଭାବ। ଜଗତରେ ପ୍ରଭୁଙ୍କୁ କିଏ ବା ନ ଜାଣେ। ରାମର ଆମେ ରାମେଶ୍ୱର ଯିବା, ସେଠି ପ୍ରଭୁଙ୍କ ନାମ ରାମନାଥ। ବଦ୍ରିକି ଯିବା, ସେଠି ପ୍ରଭୁଙ୍କର ନାମ ବଦ୍ରିନାଥ। କିନ୍ତୁ ଆମେ ଶ୍ରୀକ୍ଷେତ୍ରକୁ ଆସିବା, ସେଠି ଜଗନ୍ନାଥଙ୍କ ନାମରେ ତାଙ୍କ ନାମ ହେଉଛନ୍ତି ଜଗନ୍ନାଥ। ସେ ଜଗତର ନାଥ, ସେ ସକଳ ବିଶ୍ୱର ନାଥ। ତେଣୁ ସମସ୍ତ ଜଗତର ନାଥ ହେତୁ ସେ ଜଗତର ନାଥ ଜଗତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଏହି ଘୋଷଯାତ୍ରାର ଆୟୋଜନ କରିଛନ୍ତି। ସେଠି ମୈତ୍ରୀ ଭାବ, ସାମ୍ୟ ଭାବ ସବୁ ରହିଥାଏ। ସେଠି ଆଚାଣ୍ଡଳ ବ୍ରାହ୍ମଣ ସମସ୍ତେ ସବୁ ସମ୍ପ୍ରଦାୟର ଲୋକ ରଥ ଉପରକୁ ଯାଇପାରିବେ, ସେମାନଙ୍କର ଭୋଗ ଦେଇପାରିବେ। ଏଣୁ ଏହିସବୁ ବିଧିବିଧାନ ରହିଛି। କେବଳ ଏଇ ଜଗନ୍ନାଥ ସଂସ୍କୃତି ଏକ ସଂକୀର୍ଣ୍ଣ ସଂସ୍କୃତି ବା ପରମ୍ପରା ନୁହେଁ, ଏହା ସାମଗ୍ରିକ ସମୂହ ଚେତନା ସାରା ଜଗତକୁ ଏଇ ଦେବା ପାଇଁ ଯେ ସମସ୍ତ ଜଗତ ଜାଣନ୍ତୁ ଯେ ଜଗତର ନାଥ ପ୍ରକୃତରେ ସମସ୍ତଙ୍କର ନାଥ, ଜଗତର ନାଥ। କେହି ଛୋଟ ନିଚ ଭେଦଭାବ କିଛି ତାଙ୍କ ପାଖରେ ନାହିଁ। ଶ୍ରୀମନ୍ଦିରରେ ଯଦି ଆପଣ ଦେଖିବେ, ସେଠି ମଧ୍ୟ ମହାପ୍ରସାଦ, ଯାହାକୁ ବ୍ରାହ୍ମଣ ଚାଣ୍ଡାଳ ହାତରୁ ଛଡ଼େଇ ଆଣି ଖାଏ, ଚାଣ୍ଡାଳ ଖାଇକି ସେ ହାତ ବ୍ରାହ୍ମଣ ମୁଣ୍ଡରେ ପୋଛିଥାଏ। ସେଠି କୌଣସି ସାନ ବଡ଼ ଜାତି ଭେଦ କିଛି ନାହିଁ। ତେଣୁ ଏହା ଏକ ସାମ୍ପ୍ରଦାୟିକ ସ୍ତରରୁ ବହୁ ଉର୍ଦ୍ଧ୍ୱରେ ଜଗନ୍ନାଥ ସଂସ୍କୃତି। ସେହି ସଂସ୍କୃତିକୁ ପ୍ରଚାର କରିବା ପାଇଁ ଚାରଣ ଗୋଷ୍ଠୀର ସୃଷ୍ଟି। ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, ଭାରତ ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତର ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ଓ ଧାର୍ମିକ ଜୀବନ ଉପରେ ରଥଯାତ୍ରାର ପ୍ରଭାବ କ'ଣ ରହୁଛି ସାର୍? ଭଲ କଥା କହିଲେ। ଏହି ରଥଯାତ୍ରା ପ୍ରଥମେ ଆମେ ଦେଖିବା ଧାର୍ମିକ ଭାବନା ଉପରେ। ସବୁ ଧର୍ମର ଲୋକ ରଥରେ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତି। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯେ ପ୍ରଭୁଙ୍କୁ ଏଇ ରଥ ଉପରେ ଦେଖେ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି ଆମର ଶାସ୍ତ୍ରକାରମାନେ କହିଛନ୍ତି। ତେଣୁ ସମସ୍ତ ସମ୍ପ୍ରଦାୟର ଲୋକ, ଭାରତର ସମସ୍ତ ସମ୍ପ୍ରଦାୟର ଲୋକ ରଥଯାତ୍ରାରେ ପ୍ରଭୁଙ୍କୁ ରଥ ଉପରେ ଦେଖିବାର ସୁଯୋଗ ପାଇଥିବାରୁ ଏହା ଏକ ସାମ୍ପ୍ରଦାୟିକତା ସମନ୍ୱୟ ଭାବ ଆଣୁଥିବାର ମୁଁ ଅନୁମାନ କରେ। ପୁଣି ଆମେ ଦେଖିବା ସାମାଜିକ ସ୍ତରରେ। ସାମାଜିକ ସ୍ତରରେ ଆଜି ଆମେ ଯଦି ଦେଖିବା, ପୁଅଟିଏ ଯାଉଛି ବାହାରକୁ, ସେ ତାର ସ୍ତ୍ରୀକି ଧରିକି ଯାଉଛି, ଅନ୍ୟମାନଙ୍କ କଥା ଭାବୁନାହିଁ। କିନ୍ତୁ ଏଠି ପ୍ରଭୁ ଯେତେବେଳେ ଯାଉଛନ୍ତି ଯାତ୍ରାରେ, ସେ ତାଙ୍କର ଭାଇ ଭଉଣୀ ମା ସୁଭଦ୍ରାଙ୍କୁ ନେଇକି ଯାଉଛନ୍ତି, କିନ୍ତୁ ମା ଲକ୍ଷ୍ମୀକି ନେଉନାହାନ୍ତି। ଏହା ଏକ ସାମାଜିକ ବନ୍ଧନର ଏକ ପ୍ରତୀକ ଯେ ସମାଜରେ ଭାତୃଭାବ କିଭଳି ଭାବରେ ବଜାୟ ରହିବ, ଭାଇ ଭାଇ ଭିତରେ ସ୍ନେହ ଶ୍ରଦ୍ଧା କିଭଳି ବଜାୟ ରହିବ। ଆମର ସାମାଜିକ ଯେଉଁ ରହିଛି ଦୃଢ଼ ସାମାଜିକ ଜୀବନ, ଭାରତରେ ଯେଉଁ ସାମାଜିକ ଜୀବନର ପୁନରୁଦ୍ଧାର କରିବା ପାଇଁ ପ୍ରଭୁ ଏ ଘୋଷ ଯାତ୍ରାରେ ହୁଏତ ଏହି ପ୍ରକାର ନୀତି ଅବଲମ୍ବନ କରିଛନ୍ତି। ତାପରେ ଆମେ ଦେଖିବା ଅର୍ଥନୈତିକ ବ୍ୟବସ୍ଥାରେ। ଅର୍ଥନୈତିକ ବ୍ୟବସ୍ଥାରେ ସମସ୍ତେ ସବୁ ସମୟରେ ପୁରୀକୁ ଆସିବାର ସୁଯୋଗ ନଥାଏ, କିନ୍ତୁ ଯେତେବେଳେ ରଥଯାତ୍ରା ପଡ଼େ ସମସ୍ତେ ଏଭଳି ଗୋଟିଏ ଗରିବ ଘରର ଲୋକ ବି ତାର ଅଛି ପ୍ରବାଦ, ତାର ଥାଳି କଂସା ବନ୍ଧା ପକେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଏ। ତେଣୁ କି ଗରିବ କି ଧନୀ ସମସ୍ତେ ପ୍ରଭୁଙ୍କୁ ଏହି ସମୟରେ ସାକ୍ଷାତ କରନ୍ତି ଏବଂ ଏହି ସମୟରେ ସେଇ କ୍ଷେତ୍ରର, ପୁରୀ କ୍ଷେତ୍ରର, ଶ୍ରୀକ୍ଷେତ୍ରର ଆର୍ଥିକ ବିକାଶ ମଧ୍ୟ ହୋଇଥାଏ। କାରଣ ବହୁ ଦେଶ ବିଦେଶରୁ ଯାତ୍ରୀମାନେ ଆସିଥିବାରୁ ସେମାନଙ୍କର ବ୍ୟବସାୟ ବାଣିଜ୍ୟର ମନ ଉନ୍ନତି ହେଇଥିବ ଏବଂ ଆର୍ଥିକ ବିକାଶ ମଧ୍ୟ ହେଇଥାଏ। ଆଉ ଆମର ସମସ୍ତ ଯେଉଁ ରାଜନୈତିକ ବ୍ୟବସ୍ଥାରେ ଆମେ ଦେଖିବା, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ପ୍ରଭୁଙ୍କ ଆଗରେ ଗୋଡ଼ରୁ ପାଦରେ ଚପଲ ଖୋଲି ନିଜର ସମର୍ପଣ ଭାବ ପ୍ରଦର୍ଶନ କରାଇଥାନ୍ତି ଏବଂ ସେ ମଧ୍ୟ ପ୍ରଭୁଙ୍କ ରଥ ଦଉଡ଼ିରେ ଟିକେ ହାତ ପକାଇ ଟାଣିବା ପାଇଁ ଇଚ୍ଛା କରିଥାନ୍ତି। ସେତେବେଳେ ସେମାନଙ୍କର ପଦ ପଦବୀର ଅହଙ୍କାର କିଛି ନଥାଏ। ତେଣୁ ଅର୍ଥନୈତିକ ଆମର ରାଜନୈତିକ ସ୍ତରରେ ମଧ୍ୟ ସମସ୍ତ ରାଜନୈତିକ ଦଳ ସେମାନଙ୍କର ଦଳ ନିର୍ବିଶେଷରେ ସମସ୍ତେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇ ତାହାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏବଂ କେବଳ ଯେଉଁ ଦଇତାପତି ନିଯୋଗର ସେବକମାନଙ୍କୁ ରଥ ଉପରେ ଚଢ଼ିବାର ସୁବିଧା ଦିଆଯାଇଥାଏ, ସେମାନଙ୍କୁ ରଥ ଚାଲିବା ସମୟରେ କାହାରିକି ଦିଆଯାଏ ନାହିଁ। କିନ୍ତୁ ରଥ ରହିବା ପରେ ସେଠି ଆଚାଣ୍ଡଳ ବ୍ରାହ୍ମଣ ସମସ୍ତଙ୍କୁ ସୁଯୋଗ ଦିଆଯାଉଥିଲା। ଯଦିଓ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ଏସବୁ କାର୍ଯ୍ୟକୁ ବନ୍ଦ କରାଯାଇଛି, ସମସ୍ତେ ପ୍ରଭୁଙ୍କୁ ଯାଇ କୋଳାଗ୍ରତ କରୁଥିଲେ। ସେ ଧନୀଟିଏ ହେଉ ଗରିବଟିଏ ହେଉ, ସେ ଗାଧୁଆ ତାର ଯେଉଁ ନିଜର ସେ ଗାଧେଇଛି କି ନାହିଁ, ସେ କ'ଣ ପିନ୍ଧିଛି, କେଉଁ ଜାତିର ଲୋକ, ସେ ଛୋଟ ଜାତିର ନୋଚ କି ଉଚ୍ଚ ଜାତିର ନୋଚ, ଏସବୁ କିଛି ଆଉ ଧରାଯାଉ ନାହିଁ। କେବଳ ଏଇ ସମୟରେ ଜାତି, ଧର୍ମ, ଆଚାର ବ୍ୟବହାର ସବୁ ଛାଡ଼ିକି ସମସ୍ତେ ପ୍ରଭୁଙ୍କ ପାଖରେ ଯାଇ ପ୍ରଭୁଙ୍କୁ କୋଳାଗ୍ରତ କରିପାରନ୍ତି। ଯାହାର ନିଦର୍ଶନ ହେଲା ଯେ ଜଣେ ମୁସଲିମ ଭକ୍ତ ଆମର ସାଲବେଗ ଯେ ଆସିକି କହିଥିଲେ, ହେ ପ୍ରଭୁ ତୁମ ରଥ ଟିକେ ରହିଯାଉ ବଳଗଣ୍ଡି ଠାରେ, ମୁଁ ଯାଇ ପହଞ୍ଚିଲେ ମୁଁ ଆପଣଙ୍କୁ ଦର୍ଶନ କରିବି। ଏବଂ ଆମର ଜଣେ ଭକ୍ତ ବଳରାମ ଦାସ ସେ ସ୍ନାନାଦି କାର୍ଯ୍ୟ ନକରି ମଧ୍ୟ ରଥ ଉପରକୁ ଚଢ଼ି ଯାଇଥିଲେ ବୋଲି ତାଙ୍କୁ ବିଦା କରିଯାଇଥିଲା ଏବଂ ସେ ବାଲି ରଥରେ ପ୍ରଭୁଙ୍କୁ ବନ୍ଦୀ କରିଦେଇଥିଲେ। ଏଇଥିରୁ ଜଣାଯାଏ ଏହି ସମୟରେ ସମସ୍ତ ସମାନ ଭାବ, ସାମ୍ୟ ଭାବ ଦେଖାଯାଏ। ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ, ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତର ଏ ସମ୍ପର୍କ କେଉଁ ଯୁଗରୁ ଲାଗି ରହିଛି? ଆମେ ଯଦି ଉଦାହରଣ ନେବା, ଭକ୍ତ ସାଲବେଗ, ଦାସିଆ ବାହୁରୀ, ବଳରାମ ଦାସ। କିନ୍ତୁ ଏହି 2 ବର୍ଷ ହେଲାଣି ଆମେ ଦେଖୁଛୁ କରୋନା ମହାମାରୀର ପ୍ରଭାବ ମଣିଷର ଦୈନନ୍ଦିନ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ବିନା ଭକ୍ତରେ, ଗତ ବର୍ଷ ବି ହୋଇଥିଲା, ଏ ବର୍ଷ ମଧ୍ୟ ସରକାରଙ୍କ ନିଷ୍ପତ୍ତି ବିନା ଭକ୍ତରେ ରଥ କାର୍ଯ୍ୟ କିପରି ସମାପନ ହେବ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଏହା ଆମ ଭକ୍ତମାନଙ୍କର ଆଧ୍ୟାତ୍ମିକତାବାଦକୁ, ଆବେଗିକତାକୁ କୁଠାରାଘାତ କରୁଛି କି? ଏହା ଗୋଟିଏ ଦରଦୀ ପ୍ରଶ୍ନଟିଏ। କାରଣ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ କରୋନା ମହାମାରୀର ପ୍ରାଦୁର୍ଭାବ, ତାକୁ ନେଇ ଆମର ସରକାର ଆଦୌ ଘୋଷଯାତ୍ରା ନ କରିବା ପାଇଁ ବନ୍ଦ କରିଦେଇଥିଲେ। ସେଥିପାଇଁ ଅନେକ ଭକ୍ତ ସୁପ୍ରିମକୋର୍ଟରେ ଏଥିପାଇଁ ଆବେଦନ କରିଥିଲେ କିଭଳି ଭାବରେ ଏହା କରାଯିବ ବୋଲି। ଆଉ ସବୁଠୁ ଆନନ୍ଦର କଥା ହେଲା ଜଣେ ମୁସଲିମ ଭକ୍ତ ସୁପ୍ରିମକୋର୍ଟରେ ଏଥିପାଇଁ ତାଙ୍କର ଆବେଦନ କରିଥିବାରୁ ଭଗବାନ ତାଙ୍କର ନିଶ୍ଚିତ ଭାବରେ ଡାକ ଶୁଣିଥିଲେ ଏବଂ ଆମର ଘୋଷଯାତ୍ରା ହେବା ପାଇଁ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ତେବେ ବର୍ତ୍ତମାନ ଆମେ ଦେଖୁଛୁ ସେ ହେଉଛନ୍ତି ଇଚ୍ଛାମୟ, ତାଙ୍କର ଇଚ୍ଛା ନହେଲେ ଆମେ ତାଙ୍କ ନିକଟକୁ ଯାଇପାରିବା ନାହିଁ। ତେଣୁ ଏଇଥିପାଇଁ କହନ୍ତି ଯେ ଯାହାକୁ ପ୍ରଭୁଙ୍କର ଡୋରି ଲାଗେ ସେ ତାଙ୍କ ପାଖକୁ ଚାଲିଯାଆନ୍ତି। କେବଳ ମନର ଆବେଗ ଥିବାରେ କିଛି କାରଣ ନାହିଁ। ବର୍ତ୍ତମାନ ସାମାଜିକ ବ୍ୟବସ୍ଥାକୁ ଆମେ ଚାହିଁଲେ ଆମର ସମାଜରେ ଲୋକମାନଙ୍କର ଯେଉଁ ଧାର୍ମିକ ଭାବନା ଉଣା ହେଇଯାଇଛି ଏବଂ ସେମାନେ ନୀତି ନିୟମ ଠାରୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ଏଇଥିପାଇଁ ଚାରଣ ଗୋଷ୍ଠୀ ଗ୍ରାସ୍ ରୁଟ୍ ମୁଁ ଗ୍ରାମ୍ୟ ଗ୍ରାମ୍ୟ ବୁଲି ପ୍ରଭୁଙ୍କୁ ତିନି ଠାକୁରଙ୍କୁ କାନ୍ଧରେ ନେଇ ନବଦିନ ଧରି ଯାତ୍ରା କରୁଛନ୍ତି ଏବଂ ସେଥିରେ ସେ ଲୋକମାନଙ୍କର ଭିତରେ ଗୋଟେ ଧାର୍ମିକ ଭାବନା ସୃଷ୍ଟି କରୁଛନ୍ତି ଏବଂ ଜଗନ୍ନାଥ ଚେତନାର ପ୍ରଚାର କରୁଛନ୍ତି। ଏହାକୁ ଆମର ଚାରଣ ଗୋଷ୍ଠୀ ପ୍ରତିବର୍ଷ ଅନୁଷ୍ଠିତ କରୁଛି, ଯଦିଓ ଏଇ ବର୍ତ୍ତମାନ ପରିସ୍ଥିତିରେ ତାହା ବନ୍ଦ ରହିଛି। ତେବେ ଭକ୍ତଟିଏ ସର୍ବଦା ଚାହିଁଥାଏ ପ୍ରଭୁଙ୍କୁ ଏଇ ସମୟରେ ଯାଇ ଦେଖିବା ପାଇଁ। ଯେତେବେଳେ ତାହା ନ ହୁଏ ସେଥିପାଇଁ ତାର ମନ ଭାଙ୍ଗିଯାଏ, ପ୍ରଭୁଙ୍କୁ ବହୁତ ଆକୁଳ ପ୍ରାର୍ଥନା କରେ। କିନ୍ତୁ ଆଉ ଗୋଟିଏ କଥା ହେଲା, ମୁଁ ଆଉ ଜଣେ ଭକ୍ତ ଏବେ ବମ୍ବେରୁ ଆସିଥିଲେ, ସେ ପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ। ତାଙ୍କୁ ଏଇ କଥା ପଚରା ଯାଇଥିଲା ଯେ ଆପଣ ଆସିଲେ କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ, ସେଥିପାଇଁ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ମାନସିକତା କ'ଣ? ନା, ପ୍ରଭୁଙ୍କୁ ମୋ ହୃଦୟ ଭିତରେ ମୁଁ ଦେଖୁଛି। ତେଣୁ ଏ ଘୋଷଯାତ୍ରା ସମଗ୍ର ବିଶ୍ୱରେ ଯେଉଁମାନେ ଦେଖିବାକୁ ଚାହୁଁଥିଲେ ପ୍ରତ୍ୟକ୍ଷ ଭାବରେ, ବର୍ତ୍ତମାନ ଟିଭି ପରଦାରେ ପରୋକ୍ଷ ଭାବରେ ଦେଖି ସେଇ ଭକ୍ତି ଭାବକୁ ନିଜ ଘରେ ରହି ସରକାରଙ୍କର ଯେଉଁ ରହିଛି ବିଧିବିଧାନକୁ ମାନି ଘୋଷଯାତ୍ରାକୁ ନିଜ ଅନ୍ତରରେ ଗ୍ରହଣ କରି ପ୍ରଭୁଙ୍କର ଆଶିଷ କାମନା କରିବାଟା ବିଧେୟ। ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, ଓଡ଼ିଆ ଜାତିର ଅସ୍ମିତା, ଯାହାକୁ ଆମେ କହୁଛେ ଆଇଡେଣ୍ଟିଟି, ଏଇ ଓଡ଼ିଆ ଜାତିର ଅସ୍ମିତାକୁ ଜଗନ୍ନାଥ ସଂସ୍କୃତିର ଅବଦାନ କ'ଣ ଅଟେ? ଭଲ କଥାଟିଏ ପଚାରିଲେ। ଆଜି ଯଦି ଆମେ ଭାରତ ବାହାରକୁ ବା ଓଡ଼ିଶା ବାହାରକୁ ଯେଉଁଠିକି ଯିବା, ଓଡ଼ିଆ କହିଲେ ହୁଏତ ଲୋକ ଆମକୁ ଚିହ୍ନିବେ ନାହିଁ। ମୁଁ ଓଡ଼ିଶାରୁ ଆସିଛି, ଓଡ଼ିଶା ପ୍ରଦେଶରୁ ଆସିଛି ବୋଲି କହିଲେ ଲୋକ ଚିହ୍ନିବେ ନାହିଁ। କିନ୍ତୁ ଯଦି ଆମେ କହିବା ଆମେ ଜଗନ୍ନାଥ ଧାମରୁ ଆସିଛୁ, ଜଗନ୍ନାଥ ଦେଶରୁ ଆସିଛୁ, ତାହେଲେ ସାଙ୍ଗେ ସାଙ୍ଗେ ସମସ୍ତଙ୍କର ମୁଣ୍ଡ ନଇଯିବ ଏବଂ ଆମ ପାଦ ପାଖକୁ ସେମାନଙ୍କ ହାତ ଚାଲି ଆସେ। ତେଣୁ ଜଗନ୍ନାଥ ସଂସ୍କୃତି କହିଲେ ଓଡ଼ିଆର ସଂସ୍କୃତି, ଓଡ଼ିଶାର ସଂସ୍କୃତି ଏବଂ ଜଗନ୍ନାଥ ଧର୍ମ ସଂସ୍କୃତି ଏହା ସାର୍ବଜନୀନ। ଆଜି ଆମେ ଯଦି ଦେଖିବା ଜଗନ୍ନାଥଙ୍କର କଳା କଳା ଚକ୍ଷୁଦୟ ଆମର ପୃଥିବୀ ପଞ୍ଚାୟତରେ ଏମ୍ବ୍ଲେମ୍ ହେଇ ରହିଛି ଏବଂ ଲୋକମାନେ ଜଗନ୍ନାଥ ସଂସ୍କୃତିରେ ସାର୍ବଜନୀନତା ଅଛି ବୋଲି ସମସ୍ତେ ଜାଣିବା ପରେ ଏହି ସଂସ୍କୃତିକୁ ଆପଣେଇ ନେଇଛନ୍ତି ଏବଂ ଏଇ ଠାକୁରଙ୍କୁ ନିଜର ନାଥ କରି ନେଇଛନ୍ତି, ନିଜର ସ୍ୱାମୀ କରି ନେଇଛନ୍ତି। ସେ ଯେଉଁ ସମ୍ପ୍ରଦାୟର ଲୋକ ହୁଅନ୍ତୁ ନା କାହିଁକି, ତାଙ୍କ ମଧ୍ୟରେ କେବଳ ଜଗନ୍ନାଥ ହିଁ ନମସ୍ୟ ଏବଂ ଏହା ଓଡ଼ିଆ ଜାତି ପାଇଁ ଏକ ଗୌରବ। ତେଣୁ ଜଗନ୍ନାଥଙ୍କ ପରିଚୟରେ ଓଡ଼ିଆର ପରିଚୟ, ଏହା ନିଶ୍ଚିତ। ସାର୍, ଆପଣଙ୍କ ପାଇଁ ଅନ୍ତିମ ପ୍ରଶ୍ନ ମୋର, ଆପଣ ଚାରଣ ଗୋଷ୍ଠୀର ଜଣେ କର୍ମକର୍ତ୍ତା, ଓଡ଼ିଶା, ଭାରତ ଏବଂ ବିଶ୍ୱରେ ଆପଣ ଚାରଣ ଗୋଷ୍ଠୀର ଜଣେ ଆଗଧାଡ଼ିର ଜଣେ ପ୍ରଚାରକ ବା ପ୍ରସାରକ। ଚାରଣ ଗୋଷ୍ଠୀର ପ୍ରଚାର ଏବଂ ପ୍ରସାର ପାଇଁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଜି ଚାରଣ ଗୋଷ୍ଠୀ କି କି ପଦକ୍ଷେପ ନେଉଛି ସାର୍? ଏହା ଏକ ସୁନ୍ଦର ପ୍ରଶ୍ନଟିଏ। 1970 ମସିହା ଆମର ସେତେବେଳେ ଯିଏ ଆମର ଏଇ ଗୋଷ୍ଠୀର ସୃଷ୍ଟି କରିଥିଲେ ସଦାଶିବ ପଣ୍ଡିତ ସଦାଶିବ ରଥ ଶର୍ମା, ସେ ଯାଉଥିଲେ ଟ୍ରେନରେ, ତାଙ୍କର ଯାତ୍ରୀ ବ୍ୟବସାୟ ଅଛି, ଉତ୍ତରପ୍ରଦେଶ ଯାଉଥିଲେ। ସେଠି ସେ ଟ୍ରେନ୍ ଭିତରେ ସେ ଦେଖିଲେ ଯେ ଜଣେ ଅଣହିନ୍ଦୁ ଲୋକ ଜଗନ୍ନାଥଙ୍କ ଉପରେ ପ୍ରଗଳ୍ଭ ଭାବରେ କହୁଛନ୍ତି ହିନ୍ଦୀରେ, ଏବଂ ଅନ୍ୟମାନେ ସେଇ କମ୍ପାର୍ଟମେଣ୍ଟରେ ଥିବା ଲୋକମାନେ ତାହାକୁ ଉତ୍କର୍ଣ୍ଣ ହେଇ ଶୁଣୁଛନ୍ତି। ତାପରେ ହଠାତ୍ ସେଇ କଥା ତାଙ୍କ ମୁଣ୍ଡକୁ ଆସିଲା, ଆରେ ମୁଁ ଓଡ଼ିଶା ବାହାରେ ଯାଇ ଜଗନ୍ନାଥଙ୍କ କଥା କହୁଛି, କିନ୍ତୁ ମୋ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣର ଲୋକ ଜଗନ୍ନାଥ ସଂସ୍କୃତି ଉପରେ କ'ଣ ସଚେତନ ଅଛନ୍ତି କି? ତେଣୁ ଏଇ ଜଗନ୍ନାଥ ସଂସ୍କୃତିର ଗୋଟେ ବିଧିବଦ୍ଧ ଭାବରେ କୌଣସି ସଂଗଠନ ନଥିଲା ଏହି ସଂସ୍କୃତିର ପ୍ରଚାର କରିବା ପାଇଁ। 1970 ମସିହାରେ ଜାନୁଆରୀ 26 ଦିନ ପଣ୍ଡିତ ରଥ ଶର୍ମା ମହୋଦୟ ଆଉ 2 ଜଣ ଛାତ୍ର ସେତେବେଳେ ପୁରୀ କଲେଜରେ ପଢ଼ୁଥାନ୍ତି, ଡକ୍ଟର ଗୋପାଳ ଚନ୍ଦ୍ର ରଥ ଏବଂ ହରିଶ୍ଚନ୍ଦ୍ର ସାହୁ। ପରକ୍ଷଣରେ ଅନେକ ଆଜ୍ଞା ଆସିକି ତାଙ୍କ ସାଙ୍ଗରେ ମିଶିଲେ। ସେମାନେ ଆଉ କେତେକ ଲୋକ ଯେଉଁମାନଙ୍କର ନାମ ମୁଁ ଏଠି ଉଚ୍ଚାରଣ କରୁନାହିଁ, ସେମାନେ ମଧ୍ୟ ତାଙ୍କ ସହିତ ଥିଲେ। ସେମାନେ ମହୋଦଧି କୂଳରେ ବସି ପ୍ରଥମେ ସଂକଳ୍ପ ନେଲେ, ଆମେ ଗୋଷ୍ଠୀଟିଏ ଗଢ଼ିବା, ଯେଉଁ ଗୋଷ୍ଠୀ ସାରା ବିଶ୍ୱରେ ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତିର ପ୍ରଚାର କରିବ। ତାରି ନାମ ହେଲା ଚାରଣ ଗୋଷ୍ଠୀ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଇଏ ସାରା ଆମର ବିଶ୍ୱରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ହଜାର ହଜାର ଭକ୍ତ ଏଇ ଗୋଷ୍ଠୀରେ ସାମିଲ ହେଲେଣି। ଏହାର ଲକ୍ଷ୍ୟ ରହିଛି ଯେ ଗ୍ରାସ ରୁଟ୍ରେ, ତୃଣମୂଳରେ କିଭଳି ଭାବରେ ଜଗନ୍ନାଥ ଚେତନା ସଂସ୍କୃତିର ପ୍ରଚାର ହେବ। ସେଇଥି ସେ ରଖିଛନ୍ତି ପ୍ରତ୍ୟେକ ଜଣେ ଚାରଣ କେତେବେଳେ ହେବ ନା ସେ 5ଟି ମାତ୍ର ଚର୍ଯ୍ୟା ପାଳନ କରିବ। ସେ ଚର୍ଯ୍ୟା ହେଲା କ'ଣ ନା, 1ରେ ହେଲା ସ୍ୱାଧ୍ୟାୟ, 2ରେ ହେଲା ସତ୍ସଙ୍ଗ, 3ରେ ହେଲା ଇଷ୍ଟପ୍ରୀତି, 4ରେ ସଦାଚାରରେ ପ୍ରବୃତ୍ତି, ଅସଦାଚାରରୁ ନିବୃତ୍ତି, 5ରେ। ଏଇ 5ଟି ଚର୍ଯ୍ୟା ଯଦି ଜଣେ ପାଳନ କରେ ସେ ଜଣେ ଚାରଣ ବୋଲେଇବ। ଏହି ପରିପ୍ରେକ୍ଷୀରେ ସତ୍ସଙ୍ଗରେ ପ୍ରଥମ ହେଲା ସ୍ୱାଧ୍ୟାୟ। ସ୍ୱାଧ୍ୟାୟରେ ଆମେ ନେଇଛୁ ଯେ ପ୍ରତ୍ୟେକ ଚାରଣ ସକାଳେ ପ୍ରାତଃସ୍ନାନ, ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାତଃସ୍ନାନ କରି ପ୍ରଭୁଙ୍କର ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ହେଉ ଫଟୋ ହେଉ ତାଙ୍କ ପାଖରେ ଜଳ ତୁଳସୀଟିଏ ରଖି ବିଷ୍ଣୁ ସହସ୍ର ନାମ ପଠନ କରିବ, ଗୀତାର 15 ଅଧ୍ୟାୟଟିଏ ପଠନ କରିବ ଏବଂ ହନୁମାନ ଚାଳିଶାଟି ପଠନ କରିବ। ଇଏ ହେଉଛି ପ୍ରାତଃ ସମୟର ସ୍ୱାଧ୍ୟାୟ। ସନ୍ଧ୍ୟାରେ ଭାଗବତରୁ ଗୋଟାଏ ମାତ୍ର ଅଧ୍ୟାୟ ପଢ଼ିବ। ଏହାକୁ ଯଦି ପ୍ରତ୍ୟେକ ପରିବାରରେ ସ୍ୱାଧ୍ୟାୟ କରାଯାଏ ତାହେଲେ ଆମର ଯେଉଁ ସାମାଜିକ ବ୍ୟବସ୍ଥା ଆଜି ଭୁଷୁଡ଼ି ପଡ଼ିବାକୁ ଯାଉଛି ତା ନିଶ୍ଚିତ ଭାବରେ ଦୃଢ଼ୀଭୂତ ହେବ। 2ରେ ହେଲା ସତ୍ସଙ୍ଗ। ସତ୍ସଙ୍ଗ ସାପ୍ତାହିକ କିମ୍ବା ପାକ୍ଷିକ କିମ୍ବା ମାସିକ ଭାବରେ ଗୋଟିଏ ଅଞ୍ଚଳରେ ଥିବା ଭାଇମାନେ ସମସ୍ତେ ସମୂହ ବସି ସମୂହ ସ୍ୱାଧ୍ୟାୟ ବିଷ୍ଣୁ ସହସ୍ରନାମ, 15 ଅଧ୍ୟାୟ ଗୀତା ଏବଂ ହନୁମାନ ଚାଳିଶା ସମୂହ ଭାବରେ କରିବେ, ଯାହାକୁ ଆମେ ସତ୍ସଙ୍ଗ ବୋଲି ରଖିଛେ। ଏବଂ ସେଠି ପ୍ରଭୁଙ୍କର ଯେଉଁ ଲୀଳାଧୀଶଙ୍କର ବିଭିନ୍ନ ଚରିତ୍ର ସମ୍ପର୍କରେ, ତାଙ୍କ ଲୀଳା ସମ୍ପର୍କରେ ଆଲୋଚନା ହୁଏ। ଏବଂ ତାପରେ ଇଏ ହେଲା ଇଷ୍ଟପ୍ରୀତି। ଇଷ୍ଟଙ୍କ ଅର୍ଥରେ, ପ୍ରଭୁଙ୍କର ଅର୍ଥରେ, ତାଙ୍କ ପ୍ରୀତ୍ୟାର୍ଥେ କିଏ ଅର୍ଥ, କିଏ ସମୟ, କିଏ ନିଜର ସାମୂହିକ ଜ୍ଞାନ, କାୟ ମନ ବାକ୍ୟରେ ଯିଏ ଯେଭଳି ଭାବରେ ଚାହିଁବ ଦେଇପାରିବ। ତେଣୁ ଏହାକୁ ଆମେ ଇଷ୍ଟପ୍ରୀତି ବୋଲି ନେଇଛୁ। ସଦାଚାରରେ ପ୍ରବୃତ୍ତି। ଅସଦାଚାରରୁ ନିବୃତ୍ତି। ସଦାଚାର କ'ଣ? ପ୍ରାୟ ସାମାଜିକ ବ୍ୟବସ୍ଥା ଯେଉଁ ଗୋଟିଏ ରହିଛି ମୁଁ ତାକୁ ସଦାଚାର ବୋଲି କହୁଛି, ଯାହାକୁ ସମାଜରେ ଘୃଣ୍ୟ ବୋଲି କୁହାଯାଏ ନାହିଁ, ଯାହାକୁ ସମାଜରେ ସମସ୍ତେ ଗ୍ରହଣ କରନ୍ତି ତାକୁ ସଦାଚାର ବୋଲି କହିଛି। ଏବଂ ତାରି ଭିତରେ ସତ୍, ଦୟା, କ୍ଷମା ଏସବୁ ରହିଛି, ଯେଉଁଥିରେ ଆମେ ପ୍ରଭୁଙ୍କର ସ୍ୱରୂପକୁ ସମସ୍ତ ବିଶ୍ୱରେ ସମସ୍ତଙ୍କ ମାଧ୍ୟମରେ ଦେଖିବା। ଜଗନ୍ନାଥଙ୍କ ସମସ୍ତଙ୍କ ହୃଦୟରେ ବସିଛନ୍ତି। ଏବଂ ତା ଦ୍ୱାରା ହେବ କ'ଣ ନା ଅସଦାଚାର, ଆମେ ଅନ୍ୟକୁ ପୀଡ଼ା ଦେବା, କଥାରେ ହେଉ, ଚିନ୍ତାରେ ହେଉ କିମ୍ବା କାର୍ଯ୍ୟରେ ହେଉ। ଆମେ ଆଜି ଯେତେ ବଡ଼ ପାଠ ପଢ଼ୁଆ ଲୋକ ହେଇଥାଉ, ସେ ଡାକ୍ତର ହେଇଥାଉ, ଇଞ୍ଜିନିୟର ହେଇଥାଉ ବା ଯେକୌଣସି ଜଣେ ରାଜନୈତିକ ନେତୃତ୍ୱ ବ୍ୟକ୍ତି ହେଇଥାନ୍ତୁ, ସେମାନେ ଏଇ ବ୍ୟବସ୍ଥାରୁ ବହୁତ ଦୂରରେ ରହିଯାଉଛନ୍ତି। ହୁଏତ ସମସ୍ତେ ନୁହଁ, କିନ୍ତୁ ବହୁ ସଂଖ୍ୟକ। ସେଠି ଯଦି ଏମାନେ ଏଇ ଜଗନ୍ନାଥ ସଂସ୍କୃତିରେ ଚାରଣ ଗୋଷ୍ଠୀରେ ସାମିଲ ହେବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଅସଦାଚାରରୁ ନିବୃତ୍ତ ହେଇ ସଦାଚାରରେ ପ୍ରବୃତ୍ତ ହେଇପାରିବେ। ଆଜି ସେଥିପାଇଁ ଆମର ଯେଉଁ ପ୍ରତ୍ୟେକ ବର୍ଷ ଆମର ଡିସେମ୍ବର ମାସ 24 ତାରିଖ ଠାରୁ ଜାନୁଆରୀ 1 ପର୍ଯ୍ୟନ୍ତ 9 ଦିନ ଧରି ଯଜ୍ଞ କରି ପ୍ରଭୁଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା କରି ସେହି ବିଗ୍ରହକୁ କାନ୍ଧରେ ଧରି ପ୍ରଭୁଙ୍କର ସଂସ୍କୃତିର ପ୍ରଚାର କରି କରି ପ୍ରଭୁ ଜଗନ୍ନାଥ ଚେତନାର ପ୍ରଚାର କରି କରି ଆମେ ଚାଲିଛୁ, ଯାହାକୁ ପ୍ରବ୍ରଜ୍ୟା ଯାତ୍ରା ବୋଲି କୁହାଯାଉଛି। 9 ଦିନ ଧରି ପ୍ରତ୍ୟେକ ବର୍ଷ ଏବଂ ସବୁ କ୍ଷେତ୍ରରେ ଏବେ ଓଡ଼ିଶା ବାହାରେ ମଧ୍ୟ ଆମେ ଯାଇ ଚାରିଧାମରେ, ଆମର ବଦ୍ରିନାଥରେ, ହରିଦ୍ୱାରରେ, ଏପଟେ ରାମେଶ୍ୱରରେ, ଦ୍ୱାରକାରେ, ଏପଟେ କଲକାତାରେ, ବିଭିନ୍ନ ଜାଗାରେ, କଲକାତାର ବାଲିରେ, ବିଭିନ୍ନ ଜାଗାରେ ଆମେ ବର୍ତ୍ତମାନ ଆମର ସେଇ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରଖିଛୁ। ତେଣୁ ଆଉ ଗୋଟିଏ ହେଲା ଆମର ଯେଉଁ ଏପ୍ରିଲ 30, 31, 1, ଯେଉଁ ମାର୍ଚ୍ଚ 30, 31, ଏପ୍ରିଲ 1, ଏଇ 3 ଦିନ ହେଉଛି ପ୍ରାଦେଶିକ ସମ୍ମିଳନୀର ବ୍ୟବସ୍ଥା କରାଯାଇଛି। ଏହାକୁ ମଧ୍ୟ ଆମେ ସେଇ ଭିତରେ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ଚାରଣର କିଭଳି ସେ ଚର୍ଚ୍ଚା ପାଳନ କରୁଛି, ତାର ଯେଉଁ ବ୍ୟକ୍ତିତ୍ୱ, ତାର ଯେଉଁ ସାଧନ, ତାକୁ ମପା ଯାଇଥାଏ। ଏଇଭଳି ଭାବରେ ତା ସହିତ ଆମେ ନୂତନ ଏକ ବ୍ୟବସ୍ଥା ନେଇଛୁ। ପ୍ରତ୍ୟେକ ଆମର ଷଷ୍ଠ ଶ୍ରେଣୀ ଠାରୁ ତଦୁର୍ଦ୍ଧ ଶ୍ରେଣୀର କଲେଜ ପର୍ଯ୍ୟନ୍ତ ବିଭିନ୍ନ ସ୍କୁଲ କଲେଜକୁ ଯାଇ ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କିତ ଗୋଟିଏ ବହିଟିଏ ଦେଉଛୁ, ଯେଉଁଥିରେ 1100 ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଭଳି ରହିଛି। ସେ ତାକୁ ପଢ଼ିବେ, ନିଜର ପରିବାରରେ ଶୁଣେଇବେ ଏବଂ ଆମେ ତାଙ୍କୁ 2-4 ମାସ ପରେ ତାଙ୍କର ଗୋଟେ ପରୀକ୍ଷା କରାଉଛୁ ଯେ ସେ ସେଥିରେ କେତେ ପାରଙ୍ଗମ ହେଇଛନ୍ତି ଏବଂ ଯେଉଁମାନେ ୟା ଦେହରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଉଛନ୍ତି ତାଙ୍କୁ ଜଗନ୍ନାଥ ଧାମରେ ନେଇକି ପୁରସ୍କୃତ କରୁଛୁ। ଏହା ଆମର ନିତ୍ୟ ନୈମିତିକ ଯେଉଁ ଚାରଣ ଗୋଷ୍ଠୀର କାର୍ଯ୍ୟକ୍ରମ ଭିତରେ ଆବଦ୍ଧ। Really, God is invisible, God is omnipotent, God is omniscient, God is almighty. ସତରେ ଭଗବାନ ସର୍ବଶକ୍ତିମାନ, ସତରେ ଭଗବାନ ଅଦୃଶ୍ୟ, ସତରେ ଭଗବାନ ହେଉଛନ୍ତି ସର୍ବବିଦ୍ୟମାନ। ଏଇଭଳି ଆଜିର ଭିଡ଼ିଓ ଥିଲା ରଥଯାତ୍ରା ସମ୍ପର୍କରେ, ଯେଉଁ ରଥଯାତ୍ରା ଆଜି ବିଶ୍ୱ ଦରବାରରେ ପରିଚିତ। ଚାର୍ମ ହିଷ୍ଟ୍ରି ପରିବାର ତରଫରୁ ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋ ସହିତ ଆଜିର ଅତିଥି ଥିଲେ କୃଷ୍ଣଚନ୍ଦ୍ର କାମଳ। ସତରେ ସେ ଜଣେ ବିଜ୍ଞ, ସତରେ ସେ ବିଜ୍ଞ, ସତରେ ସେ ବିଦ୍ୱାନ, ସତରେ ସେ ବାଗ୍ମୀ। ତାଙ୍କର ପରିଚୟ ଆଜି ସତରେ ଆଜି ଖାଲି ଏଇ ଆମ ଆଖପାଖ ଅଞ୍ଚଳରେ ତାହା ନୁହେଁ, ସେ ଆଜି ଓଡ଼ିଶା ଏବଂ ଭାରତର କୋଣେ ଅନୁକୋଣରେ ପରିଚିତ। ଏବଂ ତାଙ୍କଠାରୁ ଆମେ ଜାଣିଲେ ରଥଯାତ୍ରା ସମ୍ପର୍କରେ ବହୁ କିଛି ନୂଆ ତଥ୍ୟ। ସାର୍, ଆପଣ ନିଜର ବହୁମୂଲ୍ୟ ସମୟ ଆମ ସହିତ ଦେଇଥିବାରୁ ଆମ୍ଭେମାନେ ଆପଣ ନିକଟରେ କୃତଜ୍ଞ। ଯାହା ହଉ, ଚାର୍ମ ନ୍ୟୁଜ୍ ତରଫରୁ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏହି ଯେଉଁ ପ୍ରଚେଷ୍ଟା, ତାହା ଅନନ୍ୟ। ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି ଯେ ଆପଣଙ୍କର ଏହି ଯେଉଁ ପ୍ରଚେଷ୍ଟା, ସୁପ୍ରଚେଷ୍ଟା, ତାହା ସଦା ଚାଲୁ ରହୁ ଏବଂ ବିଶ୍ୱ ଦରବାରରେ ଆପଣଙ୍କର ଏହି ନ୍ୟୁଜ୍ ସର୍ବାଦୃତ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। Hello everyone. I am Ranjan Kumar Rath, lecturer in history. A warm welcome to all of you. It's a small reminder, if you have forgotten to subscribe, like, share and comments my channel, please do it. Thank you very much.